ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନ ଆଜି ସାରା ଆନ୍ଧ୍ରପ୍ରଦେଶକୁ ଛାତି ଥରାଇ ଦେଇଛି। କାରଣ ଏ ହେଉଛି ବିଜୟନଗରମ୍ ଜିଲ୍ଲାର କାଣ୍ଟକାପିଲି ଯେଉଁ ଲୋକେସନ୍ରେ ମୁଁ ଅଛି। ମୁଁ ପ୍ରଥମେ ଦୃଶ୍ୟ ଦେଖାଇବି। ଏ ପ୍ରଥମେ ଏଇ ଏଇ ଯେଉଁ ଟ୍ରେନ୍ ଅଛି ଏ ହେଉଛି ପଲାସା ପାସେଞ୍ଜର। ଏଇ ପଲାସା ପାସେଞ୍ଜର ସିଗ୍ନାଲ ତାକୁ ଅଟକାଇଥିବା ଯୋଗୁଁ ଏଠି ଅଟକି ରହିଥିଲା। ତା ପଛପଟେ ଯେଉଁ ଟ୍ରେନ୍ର ଇଞ୍ଜିନ୍ ଆପଣ ଦେଖାଯାଉଥିବ କିଛିଟା ମାତ୍ର ଦୃଶ୍ୟ ଦେଖାଯାଉଥିବ ଯେଉଁ ଦୃଶ୍ୟ ଯାହା ଆପଣଙ୍କୁ ବୟାନ କରୁଥିବ କେତେ କେତେ ଦ୍ରୁତ ଗତିରେ ଆସି ଟ୍ରେନ୍ଟି ବାଡ଼େଇଛି। ପ୍ରଥମେ ଯେଉଁ ପଲାସା ଟ୍ରେନ୍ଟିକୁ ପ୍ରଥମେ ଛିଡ଼ା ହୋଇଥିଲା ଲାଇନ୍ରେ, ତା ପଛରେ ଆସି ଯେଉଁ ବିଶାଖାପାଟନାଠୁ ଯାଉଥିଲା କୋରାପୁଟ ଦେଇ, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଛାତି ଥରାଇ ଦେଇଛି। ଏବଂ ଯେଉଁମାନେ ମଧ୍ୟ ଗୁରୁତର ଅବସ୍ଥାରେ ଥିଲେ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ମେଡ଼ିକାଲକୁ ନିଆଯାଇଥିଲା, ପ୍ରଥମେ ଚିକିତ୍ସା ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଉନ୍ନତମାନର ଚିକିତ୍ସା ପାଇଁ ଅଧିକ ଚିକିତ୍ସା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଶାଖାପାଟନାକୁ ମଧ୍ୟ ନିଆଯାଇଛି। ଏବଂ ରେଳବାଇ ବିଭାଗର ସମସ୍ତ କର୍ମଚାରୀ ପ୍ରାୟ ଉପସ୍ଥିତ ଅଛନ୍ତି। ରାତି ତମାମ ଏଠାରେ କାମ ଚାଲିଛି। ମୁଁ ପାଖାପାଖି ରାତି ପ୍ରାୟ 4 ପାଖାପାଖି ହେଲାଣି ଏଠାରେ ଏବେ ମଧ୍ୟ କାମ ଚାଲିଛି। ଏବଂ କିପରି ତୁରନ୍ତ ଏଇ ଟ୍ରେନ୍ ପଇଟିକୁ ସଜାଡ଼ାଯିବ, ସଜାଡ଼ାଯାଇ ପୁନର୍ବାର କିପରି ଚାଲିବ, ଟ୍ରେନ୍ ଚଳାଚଳ ହୋଇପାରିବ। ଆଉ ଏପଟେ ଯେଉଁ ଦୃଶ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏ ହେଉଛି ମାଲବାହୀ ଟ୍ରେନ୍, ଯେଉଁଠି ଦୁଇଟି ମାଲବାହୀ ଟ୍ରେନ୍ ଅଟକି ରହିଥିଲା। ଏବଂ ମଝିରେ କେବଳ ପଲାସା ପାସେଞ୍ଜର ବିଶାଖାପାଟନା ଠାରୁ ପଲାସା ଅଭିମୁଖେ ବାହାରିଥିବା ଗୋଟିଏ ପାସେଞ୍ଜର ଯାହା ଆସି ଅଟକି ରହିଥିଲା, କିନ୍ତୁ ତା ପଛପଟେ ସିଗ୍ନାଲ ଅଭାବ କିମ୍ବା ଟେକ୍ନିକାଲ ଇସ୍ୟୁ କହିପାରିବା, ଯେଉଁଥିପାଇଁ ଏତେ ବଡ଼ ଘଟଣା ଆଜି ଘଟିଯାଇଛି। ସାରା ଆନ୍ଧ୍ରପ୍ରଦେଶକୁ ଗୋଟିଏ ଦୁଃଖ ଦେଇଛି ଏବଂ ଦୁଃଖଦର ଘଟଣା। ଏହା ପ୍ରଥମେ ଲୋକଙ୍କ ମନର ଭୟ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଥିଲା ଏବଂ ଯେଉଁମାନେ ମଧ୍ୟ ଆହତ ଥିଲେ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ବିଜୟନଗରମ୍, ତାପରେ ପରେ ବିଶାଖାପାଟନମ୍ ଯେଉଁ ସ୍ଥାନୀୟ ଯେଉଁ ମେଡ଼ିକାଲ ଅଛି ସେ ମେଡ଼ିକାଲକୁ ନିଆଯାଇଥିଲା। ଏବଂ ସମସ୍ତ ଯାତ୍ରୀମାନେ କିପରି ସୁରକ୍ଷିତ ରହିପାରିବେ ସେମାନଙ୍କୁ ନେଇ ପାଖାପାଖି 50 ଅଧିକ ଯେଉଁ ଗୁରୁତର ଅବସ୍ଥାରେ ଥିଲେ ଯାତ୍ରୀଙ୍କୁ ସେମାନଙ୍କୁ ନେଇ ପ୍ରଥମେ ଚିକିତ୍ସା ପାଇଁ ଅଧିକ ଚିକିତ୍ସା ପାଇଁ ମେଡ଼ିକାଲ ସ୍ଥାନିତ କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି 8 ଅଧିକ ଜଣ ମୃତାହତ ହୋଇଛନ୍ତି, ସେମାନଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ମେଡ଼ିକାଲକୁ ମଧ୍ୟ ଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ଦୃଶ୍ୟରେ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଏବଂ କାମ ଜୋରସୋରରେ ଲାଗିଛି, ଯେଉଁଥିପାଇଁ ଯାହା ତୁରନ୍ତ କିପରି ଏଇ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ହୋଇପାରିବ, ପୁନର୍ବାର ଏ ଟ୍ରେନ୍ ଚଳାଚଳ ହୋଇପାରିବ, ଯେଉଁଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆଜିର ଏହି ଘଟଣାକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜିର ଘଟଣାଟାକୁ ଦୁଃଖ ପ୍ରକାଶ କରିବା ସହ ଯେଉଁ ମୃତାହତ ହୋଇଛନ୍ତି ସେମାନଙ୍କୁ ସେମାନଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ଏବଂ ଆଂଶିକ ଆହତ ହୋଇଥିବା ଲୋକଙ୍କୁ ମଧ୍ୟ 50,000 ପ୍ରଥମେ ସହାୟତା ଯୋଗାଇବା ପାଇଁ ମଧ୍ୟ ରାଶି ଘୋଷଣା କରାଯାଇଛି। ଟ୍ରେନ୍ ଟ୍ରାଜେରୀ ସ୍ଥଳରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।